कहाँ देखो तोरा आगड़ा झारे एंता ହେଇଯିବା ବୋଲି ଆମେ ଜାଣି ନେଇଥେ ସେ ତାର ପେଟ ବହୁତ ଦୁଖୁଥିଲା ତ ହେ ଖେଇ ନି ପାରୁଥି ଇଆଡ଼େ ସିଆଡ଼େ ହେଇଯାଉଥିଲା ତ ସେ ଗୁରୁକେ ଦେଖିଲି ଆର୍ ତାକେ ଡାକିଦେଲି କାଁ ହେଲା ରେ ବାବୁ ଇଆଡ଼େ ଆ ବୋଇଲି ତାର ପେଟ ବହୁତ ଦୁଖୁଥିଲା କାହିଁକି କି ଜାନେ ସେମାନେ ଗୁରୁ କହିଲେ କି ନାଇଁ ଏଇଟା ତୋର ଟିକେ ଖୁନ ଥିଲା ସେଥିର୍ଲାଗି ଘିଚି ଦେମା ବୋଇଲେ ହେଲେ ସେ ବିଚରାକେ ନି ଭଲ ଲାଗୁଥି ତ ଗୁରୁମାନେ ବି ତାର ହାଲତ ଦେଖିକରି ସେମାନକେ ବି ଡାକିଦେଲେ ଦେଖୁନ୍ ପୁରା ନିନ ସେଟାକେ ପୁରା ସେ ବିଚରା ନି କହୁନ ଯେନ୍ ଗୁଲଗୁଲାରେ ଥିଲା ତ ଆମେ ବି ସବୁ ଦେଇକରି ତୁମ ପୂଜା ତ ଦେଖେଇ ନେଇ ପାରନି କାହିଁକି ପୂଜା ସରି ଯାଇଥିଲା ନ ଇଆଡ଼େ ସେ ବାବୁର ଏଇଟା ଟିକେ ପ୍ରୋବ୍ଲେମ୍ ହେଉଥିଲା ତ ସିଆଡ଼େ ଥିନ ତ ନି ଦେଖିନ ଏଇଟା ସବୁ ଗୁରୁମାନେ ଖୋଉଛନ୍ ଏବେ ଗାଁକେ ଯିମା ଯେଉଁ ଦେଖମା चलो चलो भैया भैया भैया
शिबू